ଚାଲନ୍ତୁ ପନିର ଭୁଜି କରିବା। ପିଆଜ କଟା, ବିଲାତି କଟା, ଅଦା ରସୁଣ ପେଷ୍ଟ, ଲଙ୍କା କଟା ଏମିତି କାଟି ନେଇଥିବେ। ମୁଁ ଘରେ କରିଥିଲି। ପନିରକୁ ଏମିତି ପନିରକୁ ପୁରା କୋରିକି ରଖିଦେବେ ଯଦି କିଣା ପନିର ହେଇଥିବ, ନହେଲେ ଏମିତି ଘର କରା ପନିର ଏମିତି କରିଦେବେ। କରେଇରେ ତେଲ ପକାଇଦେବେ, ପିଆଜ କଟା, ଜିରା ପକାଇଦେବେ। ତାପରେ ପିଆଜ ଜିରାକୁ ଭଲ ଭାବରେ ଚଲେଇ ଦେବେ। ପିଆଜ ଟିକେ ଭାଜି ହେଇଗଲେ ବିଲାତି କଟା ପକାଇଦେବେ। ପିଆଜ ବିଲାତି ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ କରିଥିବେ ଯେ ପକାଇଦେବେ। ତାପରେ ଲଙ୍କା କଟା ପକାଇଦେବେ, ତାପରେ ଚଲେଇ ଦେବେ ଟିକେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ହଳଦୀ ଗୁଣ୍ଡ ପକାଇଦେବେ, ଲଙ୍କା ଗୁଣ୍ଡ ପକାଇଦେବେ, ତାପରେ ଚଲେଇ ଦେବେ। ତାପରେ ପନିର ପକାଇଦେବେ, ତାପରେ ଭଲ ଭାବରେ ଚଲେଇ ଦେବେ। ତାପରେ ଗରମ ମସଲା ପକାଇଦେବେ, ତାପରେ ଚଲେଇ ଦେବେ। ତାପରେ ମେଥି ପାଉଡ଼ରକୁ ପକାଇଦେବେ, ଚଲେଇ ଦେବେ। ହେଇଗଲା ପନିର ଭୁଜି।